Jago já. Pois é, só que são horas ao mesmo tempo agora, Jago.
ଜୟ ଗୁରୁ ଜୟ ଗୁରୁ, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଆମର ସୁଶ୍ରୀ ଦ୍ୟୁତିମୟୀ ଜେନା ଚେନ୍ନାଇ ଆଜି ସୁନ୍ଦର ଭାବରେ ଭଜନଟି ପରିବେଷଣ କରି ଆମ ସମସ୍ତଙ୍କୁ ଆନନ୍ଦିତ କରିଛନ୍ତି। ୟୁ ଆର୍ ଫର୍ ଦ ଲର୍ଡ ନଟ୍ ଫର୍ ଅଦର୍ସ। ଆମେ ସବୁବେଳେ ପ୍ରଭୁଙ୍କର ହବା ଆଉ କାରଣ ଯେ ଆମେ ପ୍ରଭୁଙ୍କର ହେଇଛେ ତାହେଲେ ଆମେ ସମସ୍ତଙ୍କର ହେଇଯାଇଛେ। ସୁନ୍ଦର ଲେଖା, ସୁନ୍ଦର ଲିରିକ୍, ସୁନ୍ଦର ଭାବରେ ଭକ୍ତିପୂର୍ଣ୍ଣ ଭାବରେ ଭାବପୂର୍ଣ୍ଣ ଭାବରେ ସୁନ୍ଦର ଭଜନଟି ପରିବେଷଣ କରି ସମସ୍ତଙ୍କୁ ଆଜି ଆନନ୍ଦିତ କରିଛନ୍ତି। ସମସ୍ତଙ୍କୁ ସେଇ ପ୍ରଭୁଙ୍କ ସହିତ ଯୋଗଯୁକ୍ତ କରିଦେଇଛନ୍ତି। ସେଇ ସୁନ୍ଦର ଭଜନ ମାଧ୍ୟମରେ ପ୍ରଭୁଙ୍କ ପାଖେ ପ୍ରାର୍ଥନା ଜଣାଇ ତାଙ୍କର କଣ୍ଠ ଆହୁରି ସୁରଳିତ ସୁନ୍ଦର ହେଇଯାଉ। ସବୁବେଳେ ଏମିତି ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରି ସାରା ବିଶ୍ୱବାସୀଙ୍କୁ ଆନନ୍ଦିତ କରନ୍ତୁ। ପ୍ରଭୁ ତାଙ୍କ ଭିତରେ ଯେଉଁ ମଲ୍ଟିଫାରିୟସ୍ କ୍ୱାଲିଟିସ୍ ସବୁ ଦେଇଛନ୍ତି, ସେ ଏକ ଧାରାରେ ଖାଲି ଗାୟକ ନୁହନ୍ତି, ସଙ୍ଗୀତ ଗାନ କରିବା, ଭଜନ କୀର୍ତ୍ତନ, କୋରସ ଏବଂ ଆଲୋଚନା ଏବଂ ଡ୍ୟାନ୍ସ ଏବଂ ପ୍ରତ୍ୟେକ ପ୍ରକାର କ୍ୱାଲିଟି ତାଙ୍କ ଭିତରେ ରହିଛି। ଏହି ବହୁବିଧ ପ୍ରତିଭାର ଅଧିକାରୀ ଆମର ଦ୍ୟୁତି, ସବୁବେଳେ ସେ ପ୍ରଭୁଙ୍କର ମନଲାଖି ମଣିଷ ହେଇ ପ୍ରଭୁଙ୍କୁ ସାରା ବିଶ୍ୱରେ ପ୍ରତିଷ୍ଠା କରନ୍ତୁ। ଆହୁରି ଆହୁରି ତାଙ୍କର କ୍ୟାରିୟର ଆହୁରି ଉଜ୍ଜଳ ହଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ଦ୍ୱିତୀୟ ଏବଂ ତାଙ୍କ